ବସ୍ତିରେ ସବୁ ଉନ୍ନତି ସବୁ ସୁବିଧା ସବୁ କିଛି ବସ୍ତିରେ ହଉଛି କଣ ନାହିଁ ପାନୀୟର ଅସୁବିଧା ଅଛି ପାନି ପାଇଁ ସେପଟେ ଯାଇପାରୁଛି ଏପଟେ କଲ ନାହିଁ ତମେ ଟିକେ ଅଲଗା ଭାଷା କହୁଛ ପୁରା ତ ଓଡ଼ିଆ କହୁନ କୋଉ ଭାଷା ଏଇଟା ବଙ୍ଗାଳୀ ଭାଷା ଆଚ୍ଛା ବଙ୍ଗାଳୀ ଭାଷା କାହିଁ କହୁଛ ମାନେ ତମେ ଆସିଛ କୋଉଠୁ କୋଲକାତାରୁ କେତେ ବର୍ଷ ହେଲା ତମେ ଆସିଲଣି ତୁମେ ତିରିଶ ବର୍ଷ ହେଲା ଆଚ୍ଛା ଆଗରୁ କୋଉଠି ରହୁଥିଲ ଏଠି ଏକା ରହୁଥିଲ ଏବେ କାହା କାହା ସାଙ୍ଗରେ ରହୁଛ ଏବେ କିଏ କିଏ ଘରେ କିଏ କିଏ ଅଛ ପୁଅ ଆଉ ତମେ ସ୍ୱାମୀ ଚାଲି ଯାଇଛନ୍ତି କେତେ ବର୍ଷ ହେଲା ଭତ୍ତା ପାଉଛ କେମିତି କଣ ଚଳିବ କେମିତି ଚଳିବ ସେଇଟା ଚିନ୍ତା କରୁଛି କେମିତି ଚଳିବ ଏଇ ଝାଡୁ ହେଇଛି ସେମିତି ଚଳୁଛି ତମର ପରିଚୟ ପତ୍ର ଅଛି ଭୋଟର ପରିଚୟ ପତ୍ର ଅଛି କାହାର ଏଠି ଭୋଟର ପରିଚୟ ପତ୍ର ଏଠିକାର କାହାର ଅଛି ତମର ଅଛି ତମ ଘର ମାନେ ତମେ ତମେ କ'ଣ ତମେ ବି ଇଏରୁ ଆସିଛ ମାନେ ତମ ତମ ଭୋଟର ପରିଚୟ ପତ୍ର ଅଛି ହଁ ଆଚ୍ଛା ଏମାନଙ୍କର ଭୋଟର ପରିଚୟ ପତ୍ର ନାହିଁ ତମର ଅଛି କେମିତି କ'ଣ ମାନେ ଓଡ଼ିଶାର ବାସିନ୍ଦା ସୁବିଧା ପାଉଛ ସବୁ ସରକାରୀ ସୁବିଧା ସବୁ ଅଛି ଚାଉଳ ପାଉଛ ଅଣ୍ଟୁଛି ବସ୍ତିରେ କଣ କଣ ଅସୁବିଧା ବସ୍ତିର ପାଣି ନାହିଁ ଗୋଟେ ଟ୍ୟୁବୱେଲ ର ପାଣି ଆଣୁଛି ଝାଡ଼ାର ଅସୁବିଧା ହଉଛି ଲାଟ୍ରିନ୍ ନାହିଁ କଣ ସୁବିଧା ଆସିଲେ ଆମେ ପାଉନି ସବୁ ଦିଆ ହଉନି ସୁବିଧା ଆସିଲେ ସବୁ ଅଲଗା ବସ୍ତିରେ ଦିଆ ହଉଛି ଆମର ଦିଆ ହଉନି ଆଚ୍ଛା ସରକାର କହୁଛନ୍ତି ଜାଗା ମିଶନ ବସ୍ତି ବାସିନ୍ଦାକୁ ଥଇଥାନ କରାହବା ତମର ତ ଭୋଟର ପରିଚୟ ପତ୍ର ଯାହାର ନାହିଁ ତମେ ଏଠିକାର ନୁହଁ କେମିତି କ'ଣ ମାନେ କରିବ କ'ଣ ରୋଜଗାରର ପନ୍ଥା କ'ଣ ତମେ କରିବ ବୋଲି ଭାବୁଛ ହଁ ଯେତେବେଳେ ଲୋକ ଆସୁଛି ସେତେବେଳେ ତ ଥଇଥାନ କରିବ କହୁଛି ସେ ତ ଆଉ ଆସୁନି କି କରୁନି ସେ କହିବ ଭାଙ୍ଗିବ ଭାଙ୍ଗିବ କରୁଛି କେତେ ଯେଦିନ ଭାଙ୍ଗିଦେବ ସେଦିନ ଥଇଥାନ କରିବ କହିଲା ଯେଦିନ ଭାଙ୍ଗିବି ସେଦିନ କରିବି ଦେଖା ତ ଯାଉନି କେଉ ତ ଆସୁନି ତମେ କେତେ ବର୍ଷ ହେଲା ଏଇଠିକୁ ଆସିଛ ଏଇଟା 22 ବର୍ଷ ହବ ତମେ ବି 22 ବର୍ଷ ହେଲା ତମର ପରିଚୟ ପତ୍ର ନାହିଁ ନାହିଁ କେମିତି କ'ଣ କରୁଛ ଏଠି ଏଇଟା ଝାଡ଼ କାମ କରେ ତମକୁ ତ ତାହେଲେ ଯିଏ ବି ଯେତେବେଳେ ଆସିଲେ ଉଠେଇ ନେଇ ଯିବ କେମିତି କ'ଣ କରିବ କିଛି ତ ବ୍ୟବସ୍ଥା ନାହିଁ ତମର ଯଦି ପରିଚୟ ପତ୍ର ନାହିଁ ତାହେଲେ ତମକୁ ଓଡ଼ିଶାରେ ତମକୁ ଯଦି କେତେବେଳେ ଚାହିଁବେ ସରକାର ଯଦି ଉଠେଇ ନେଇଯିବେ ତମକୁ ବାହାର କରିଦେବେ ସରକାର ଯେଟା ଭଲ ଲାଗିବ ସେଇଟା କରିବ ଆଚ୍ଛା ନହେଲେ ଆର କି କରିବ ଆମ ସେଟା ତ ପ୍ରମାଣ ପତ୍ର ନାହିଁ ଭୋଟ ପରିଚୟ ନାହିଁ ଆଧାର କାର୍ଡ ନାହିଁ ବାଇଶ ବର୍ଷ ତେଇଶ ବର୍ଷ ହେଇଗଲା ତମେ ଯେହେତୁ ଏଇ ବସ୍ତିରେ ରହିଗଲଣି ବାଇଶ ତେଇଶ ବର୍ଷ ହେଲାଣି ଯେହେତୁ ସେମାନେ ବାହାରୁ ଆସିଛନ୍ତି ସେ ବାହାରୁ ଆସିଲେ ବି ତାଙ୍କ ପରିଚୟ ପତ୍ର ଅଛି କିନ୍ତୁ ଏମାନେ ଭାବିଛନ୍ତି କଣ ଆମର ଯଦି କିଛି ନ ହବ ଆମେ ଦେଶକୁ ପଳେଇବୁ ସେ ଯୋଉ ସେ ଉଦ୍ଦେଶ୍ୟ ନେଇକି କିଛି କରିନାହାନ୍ତି ଆମ ଦେଶକୁ ଗଲେ ଆମେ କିଛି ପାଇବୁନି ସେ ଉଦ୍ଦେଶ୍ୟ ନେଇକି ଏମାନେ କିଛି କରିନାହାନ୍ତି ଏଠିକାର ବାଇଶ ବର୍ଷ ଭିତରେ କ'ଣ ମାନେ କ'ଣ କ'ଣ ଦେଖିଛ ଉନ୍ନତି ହେଇ ଆସିବାର ଦେଖିଛ ନା ଯୋଉଠି ଥିଲା ସେଇଠି ରହିଯାଇଛି କ'ଣ ଦେଖିଛ କ'ଣ କିଛି ତ ଆମେ ଦେଖିପାରିନୁ ଏ ଫନି ଫନି ହେଲା କ'ଣ ଆଣିକି ଟିକେ ଟିକେ ବାଣ୍ଟିଦେଲେ ଏ ଚୁଡ଼ାକି ଚାଉଳ କିଲେ ଦୁଇ କିଲୋ ବାସ ସେତିକି ଆଉ ତ କିଛି ନାହିଁ ଉନ୍ନତି ଫନି ବେଳେ ପ୍ରଭାବିତ ହେଇଥିଲା ଜାଗା କ'ଣ କ'ଣ ହେଇଥିଲା ହଁ ଏଇ ଗଛ ପତ୍ର ନାଳ ପତ୍ର ଘର ଦ୍ୱାର ଟିକେ ଭାଙ୍ଗିଥିଲ ପାଇଛ କିଛି ପଇସା ପତ୍ର ପାଇଥିଲ କିଛି ନାହିଁ ତମେ କେମିତି କ'ଣ ଚଳୁଛ ତମେ ବି ସେଇ ଝାଡୁ ନା ଅଲଗା କିଛି ଅଛି ବେପାର ଝାଡୁ କାମ କେମିତି କ'ଣ ଏଇ ଝାଡୁରେ ସବୁ ପୋଷୁଛି ପେଟ ପୋଷୁଛି କେତେ ଜଣ ଅଛନ୍ତି ପରିବାରରେ ପରିବାର 4 ଜଣ ଅଛି କିଏ କିଏ ଦୁଇଟା ଝିଅ ପୁଅ ଆର ସ୍ୱାମୀ ସ୍ତ୍ରୀ ଶ୍ୱଶୁର ଶାଶୁ 6 ଜଣ 6 ଜଣ 6 ଜଣ ବାକି ମାନେ କ'ଣ କ'ଣ କରନ୍ତି ଆମେ ତ ଘର କାମ ଏଇ ଝାଡୁ କାମ କରୁଛି ଆର ପୁରୁଷ ମାନେ ବେପାର ଯାଉଛି ପତ୍ର ନେବାକୁ ଯାଉଛି
ए होचे झाड़ू बस्ती आउ ए झाड़ू बस्ती रो लोके जो माने भी अछंती तांकर गोटे ही रोजगार माध्यम से माने झाड़ू तैयारी करंती खजूरी पत्र रे झाड़ू बिक्री करंती एवं सेइठु उपार्जित धन रे निजर परिवार पोसे ए बस्ती भितरे किछि बंगाली परिवार भी अछंती आउ किछि ओडिया परिवार भी अछंती आउ जो भी बंगाली परिवार गुड़ी को रही चंती सेमानक भितरे अनेक जण आज पर्यंत भोटर परिचय पत्र टी भी पाई आधार कार्ड तो दूर कथा ना से ओडिशा सरकार किसी लाभ पाई पार ना बंगाल सरकार किसी लाभ पाई पार।